ପିଲାମାନେ କେମିତି ଅଛ ସମସ୍ତେ? ଆଜି ଆମେ ଶିଶୁ ବାଟିକା ବିଭାଗର ପ୍ରାରମ୍ଭ ଶ୍ରେଣୀର ଗପଟିଏ ଶୁଣିବା। ଗପଟିର ନାମ ହେଲା ବେଙ୍ଗୁଲି ଛୁଆର ଯାତରା ଦେଖା। ଆଷାଢ଼ ମାସ, କଅଁଳିଆ ଘାସ ଗାଲିଚା ଓ ସବୁଜ ଡାଳପତ୍ରରେ ଧରଣୀ ରାଣୀ ସୁନ୍ଦର ଦେଖାଯାଉଥାଏ। ବରଷା ପାଣିରେ କୂଅ ଓ ପୋଖରୀ ଧୀରେ ଧୀରେ ପୂରି ଆସୁଥାଏ। ପୋଖରୀ ହୁଡ଼ାକୁ ଲାଗି ସାରୁ ବୁଦାଟିଏ। ସେହି ସାରୁ ବୁଦା ମୂଳେ ବେଙ୍ଗୁଲିଟିଏ ତା ଛୁଆ ସହିତ ରହୁଥାଏ। ଦିନେ ଛୁଆଟି ବହୁତ ଲୋକ ଯିବା ଆସିବା କରୁଥିବାର ଦେଖିଲା। ତା ମାଆକୁ ଯାଇ କହିଲା, ମା ଲୋ ମା ଦେଖିଲୁ। ବେଙ୍ଗୁଲି କହିଲା, କ'ଣ ଦେଖିବି? ଛୁଆ କହିଲା, ଦେଖିଲୁ ଏତେ ଲୋକ ସଜବାଜ ହୋଇ କୁଆଡ଼େ ଯାଉଛନ୍ତି? ବେଙ୍ଗୁଲି କହିଲା, ଆଲୋ ମା, ଆଜି ହେଉଛି ରଥଯାତ୍ରା, ସେଥିପାଇଁ ସମସ୍ତେ ସଜବାଜ ହୋଇ ଯାଉଛନ୍ତି। ଛୁଆ ବେଙ୍ଗ ପୁଣି ପଚାରିଲା, ଲୋ ମା, ରଥଯାତ୍ରା କ'ଣ? ସେଇଠି କ'ଣ ହୁଏ? ମୋତେ ତୁ ଦେଖେଇ ନେବୁ? ବେଙ୍ଗୁଲି କହିଲା, ଠିକ୍ ଅଛି, ତୁ ଶୀଘ୍ର ସଜ ହୋଇଯା, ତତେ ମୁଁ ପିଠିରେ ବସାଇ ରଥଯାତ୍ରା ଦେଖାଇ ନେବି। ବେଙ୍ଗ ଛୁଆର ଖୁସି କହିଲେ ନ ସରେ। ମୁହଁ ହାତ ଧୋଇଦେଲା, ନାଲି ଫିତା ନାଲି ଚୁଡ଼ି ପିନ୍ଧିଲା, ନୂଆ ଜାମା ପିନ୍ଧିଲା। ତାପରେ ବେଙ୍ଗୁଲି ଛୁଆ ବେଙ୍ଗକୁ ପିଠିରେ ବସାଇଲା। ରାସ୍ତା କଡ଼େ କଡ଼େ ଲୋକମାନଙ୍କର ପଛେ ପଛେ ସହରକୁ ଗଲା। ସହରରେ ପହଞ୍ଚି ବେଙ୍ଗୁଲି ରଥ ଆଗରେ ଛୁଆକୁ ପିଠିରୁ ଓହ୍ଲାଇଲା। ତିନି ରଥକୁ ଛୁଆ ବେଙ୍ଗକୁ ଦେଖାଇ କହିଲା, ଏଇ ଦେଖ ତିନୋଟି ରଥ। ତିନି ରଥରେ ତିନି ଠାକୁର ବସିଛନ୍ତି। ଆଗ ରଥରେ ବସିଛନ୍ତି ପ୍ରଭୁ ବଳଭଦ୍ର, ତାଙ୍କ ରଥର ନାମ ତାଳଧ୍ୱଜ। ମଝି ରଥର ନାମ ଦେବଦଳନ, ସେଥିରେ ତାଙ୍କ ଭଉଣୀ ସୁଭଦ୍ରା ବସିଛନ୍ତି। ଆଉ ପଛ ରଥର ନାମ ନନ୍ଦିଘୋଷ। ଏ ରଥ ପ୍ରଭୁ ଜଗନ୍ନାଥଙ୍କର। ମା, ରଥମାନଙ୍କୁ ଛୁଇଁ ପ୍ରଣାମ କରିବା। ତାପରେ ମା ବେଙ୍ଗ ଛୁଆ ବେଙ୍ଗ ତିନି ରଥକୁ ପ୍ରଣାମ କଲେ। ତାପରେ ମା ବେଙ୍ଗ ଛୁଆକୁ କେତେ ଦୋକାନ ବଜାର ବୁଲେଇ ବୁଲେଇ ଦେଖାଇଲା। ଦୋକାନରେ ନାନା ରକମର କଣ୍ଢେଇ, ବେଲୁନ୍, ପେଁକାଳି, ତୁରୀ, ମହୁରୀ, ଝୁମୁକା ଓ ବାଜା କିଣିଦେଲା। ପିଲାମାନେ, ତୁମେ ମଧ୍ୟ ଯେବେ ଯାତ୍ରା ଦେଖିବାକୁ ଯାଅ, ମାମାଙ୍କୁ କହିକି କିଣ କି ନାହିଁ? କିଣ ନା? ସେ ମଧ୍ୟ ତା ମାମା ସହିତ ସବୁ କିଣିଲା। ହେଲା? ବେଙ୍ଗ ଛୁଆର ଖୁସି କହିଲେ ନ ସରେ। ସେ ବେଲୁନ୍ ଉଡ଼େଇ, ତୁରୀ ବଜାଇ, ନାଚି ନାଚିକା ମା ସହିତ ସାରୁ ଗଛ ମୂଳକୁ ଫେରିଗଲା। ଗପଟି ଶୁଣିଲ ପିଲାମାନେ? ଆଜି ଆମେ ଜାଣିଲେ ଆମର ତିନି ଠାକୁରଙ୍କ ନାମ କ'ଣ? ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ଆଉ ସେମାନଙ୍କ ରଥର ନାମ ବି ଜାଣିଲେ। ସମସ୍ତେ ମନେ ରଖିବ। ହେଲା?